ଜୟ ଜଗନ୍ନାଥ, ଜୟ ସୀତାରାମ। ସମସ୍ତେ ମୋର ସୁପ୍ରଭାତମ, ସମସ୍ତେ ମୋର ହୃଦୟରୁ କୋଟି ନମସ୍କାର। ହଁ ବନ୍ଧୁ, ଆଜି ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ କିଛି କହିବି। ହଁ ବନ୍ଧୁ, ଆପଣଙ୍କୁ ଅନୁରୋଧ, କେବେ ଭୁଲରେ ନିଜ ମାଆଙ୍କ ଉପରେ ହାତ ଉଠାନ୍ତୁ ନାହିଁ, ନିଜ ଭଉଣୀଙ୍କ ଉପରେ ହାତ ଉଠାନ୍ତୁ ନାହିଁ, ନିଜ ସ୍ତ୍ରୀଙ୍କ ଉପରେ ହାତ ଉଠାନ୍ତୁ ନାହିଁ। କାରଣ ଏହା କଲେ ଆପଣଙ୍କର ଅମଙ୍ଗଳ ହେବ, ଆପଣଙ୍କ ପରିବାରର ଅମଙ୍ଗଳ ହେବ, ଏ ସମାଜର ଅମଙ୍ଗଳ ହେବ। କାରଣ ନାରୀ, ମା' ହେଉଛନ୍ତି ନାରୀ, ନାରୀ ହେଉଛନ୍ତି ମା'। ମା' ହେଉଛନ୍ତି ଜନ୍ମମୟୀ, ମା' ହେଉଛନ୍ତି କଲ୍ୟାଣମୟୀ, ମା' ହେଉଛନ୍ତି ଜଗତଜନନୀ, ମା' ହେଉଛନ୍ତି ଦ୍ରୌପଦୀ, ମା' ରୁକ୍ମଣୀ, ମା' ସତ୍ୟଭାମା, ମା' ଚଣ୍ଡୀ, ମା' ବିରଜା, ମା' ସୀତା, ମା' କାଳୀ, ମା' ଦୁର୍ଗା। ବୁଝିଲେ? ତାଙ୍କ ଉପରକୁ କେବେ ଭୁଲ ହାତ ଉଠାନ୍ତୁ ନାହିଁ, ମାନେ କଷ୍ଟ ଦେଲା ଭଳିଆ କାମ କରନ୍ତୁ ନାହିଁ, ଦୁଃଖ ଦେଲା ଭଳିଆ କଥା କୁହନ୍ତୁ ନାହିଁ। ଏହା କଲେ ଆପଣଙ୍କର ଅମଙ୍ଗଳ ହୁଏ। ପ୍ରତିଦିନ ତାଙ୍କୁ ଭକ୍ତି କରନ୍ତୁ, ତାଙ୍କୁ ସମ୍ମାନ ଦିଅନ୍ତୁ, ମାଆଙ୍କୁ ସମ୍ମାନ ଦିଅନ୍ତୁ, ନାରୀଙ୍କୁ ସମ୍ମାନ ଦିଅନ୍ତୁ, ତାଙ୍କୁ ଜୁହାର ହୁଅନ୍ତୁ। କାରଣ ଆମ ଦେହ ପା ଖରାପ ହେଲେ ଆମ ମା', ଭଉଣୀ, ଆମ ସ୍ତ୍ରୀ କେବେ ସେ ସହିପାରିବେ? କେବେ ସହିପାରିବେନି। ସେଥିପାଇଁ ଆପଣଙ୍କୁ ଅନୁରୋଧ, ତାଙ୍କୁ କେବେ କଷ୍ଟ ଦିଅନ୍ତୁ ନାହିଁ। ଏହା କଲେ ଆପଣଙ୍କର ଅମଙ୍ଗଳ ହେବ କଷ୍ଟ ଦେଲେ। ଆଉ ଯଦି ତାଙ୍କୁ ସମ୍ମାନ ଦେବ, ଭକ୍ତି କରିବ, ତାଙ୍କୁ ପ୍ରଣାମ କରିବ, ଆପଣଙ୍କର ମଙ୍ଗଳ ହେବ, ଆପଣଙ୍କ ପରିବାରର ମଙ୍ଗଳ ହେବ, ଏ ସମାଜର ମଙ୍ଗଳ ହେବ। ଏହା ସତ୍ୟ। ନାରୀ ହେଉଛନ୍ତି ପ୍ରଥମ ମା', ଜଗତ ଜନନୀ। ରହୁଛି, ଆସନ୍ତା ଭିଡ଼ିଓରେ ଦେଖାହେବ। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଆଶୀର୍ବାଦରୁ ମୁଁ ଆଗକୁ ଯିବି। ରହୁଛି, ଜୟ ଜଗନ୍ନାଥ, ଜୟ ସୀତାରାମ।